କାଇଁ ବାକି ତା କୋଚିଂ ସରିନି ନା କ'ଣ? ନିଜ ନିଜ ନମ୍ବର ଲେଖିକିରି ବାଟୁଳା କରି ତାଙ୍କୁ ଆଗକୁ ପକେଇବା। ଯିଏ ଉଠେଇଲା ସିଏ ପଟିଲା, ନହେଲେ ନାହିଁ ଆଉ କ'ଣ। ହେଇ ତରତର ନାହିଁ, ଜଣ ଜଣିକିଆ ପକେଇବ, ଯାହା ଭାଗରେ ଯାହା ଥବ ଆଉ। କାଗଜ ଗୁଡା କାହା ରାସ୍ତାରେ ପକାଉଛ? ଦେଖୁଛ ଆକୁ କହନ୍ତି କୃଷ୍ଣ କଳା। ଆଥରକ ଆଇଲା ବେଳେ ମୁହଁ ଧୋଇକି ଆସିବ। ଟ୍ରାଏ କର।